ଆଲୋ ଏ କାମ ଚୋରଣୀ କଣ କରୁଛୁ ମ? ଚାହା ହେଲା କି ନାହିଁ ମ? ହଁ ମୁଁ ନଉଛି। ବୋଉ ମୁଁ ଆସିଗଲି। ନିଅନ୍ତୁ। ଭାଉଜ ତମେ କେମିତି ଅଛ? ତା କଥା ଛାଡ଼େ, ତୁ କେମିତି ଅଛୁ କହ? ହଁ ବୋଉ ମୁଁ ଭଲ ଅଛି। ହଉ ଝିଅ ତୁ ଏଇଠି ବ। ଆଲୋ ଖୁଣ୍ଟ ପରିକା ଠିଆ ହେଇଛୁ କଣ ପାଇଁ? ଯାଉନୁ ମୋ ଝିଅ ଆସି ତାକୁ କଣ ଆଣିବୁ। ତୋ ବାପା ତାଙ୍କର ତ କିଛି ସଂସ୍କାର ଶିଖେଇ ନାହାନ୍ତି। ଅତିଥି ଆସିଲେ କେମିତି ବ୍ୟବହାର କରନ୍ତି? ଯା ଆଣିବୁ। ହଁ ବୋଉ ମୁଁ ଆଣୁଛି। ବୋଉ ତୁ ଭାଉଜଙ୍କୁ ସବୁବେଳେ ଏମିତି କଣ ପାଇଁ କହୁଛୁ? ଆରେ ତୁ ତା କଥା ଛାଡ଼ ମ। ନା ବୋଉ ତୁ ଯେମିତି ଭାଉଜଙ୍କୁ ବ୍ୟବହାର କରୁଛୁ, ଯଦି ମୋ ଶାଶୁ ଏମିତି ମୋତେ ବ୍ୟବହାର କରିବ ତତେ କେମିତି ଲାଗିବ କହିଲୁ? ତତେ ସେ କେମିତି କହିଦେବେ ତୁ ମୋ ଝିଅଟି? ବୋଉ ତୁ ଆଉ ଭାଉଜଙ୍କୁ ସେମିତି କେବେ ବି କହିବୁନୁ। ସିଏ ତୋ ଝିଅ ହଉ ଝିଅ। ତୋ ଭାଉଜକୁ ମୁଁ ଆଉ କେବେ ଏମିତି କହିବିନି। ମୁଁ ତାକୁ ମୋ ନିଜ ଝିଅ ଭଳିଆ ଦେଖେ। ମୋ ନଣନ୍ଦ ତ ବହୁତ ଭଲ। ଆପଣମାନଙ୍କ ନଣନ୍ଦ କେମିତି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ।